କ'ଣ ଆପଣ ଜାଣିଛନ୍ତି ଶୁକ୍ରବାର ଆପଣଙ୍କ ପାଇଁ କେଉଁ କାର୍ଯ୍ୟ ଶୁଭ? ଶୁକ୍ରବାର କେବଳ ସପ୍ତାହର ଶେଷ ଦିନ ନୁହେଁ, ଏହା ଗୋଟିଏ ଏମିତି ଦିନ ଯେଉଁଥିରେ ଆପଣଙ୍କ ଜୀବନର ବଡ଼ ନିଷ୍ପତ୍ତି ନେବା ପାଇଁ ସବୁଠୁ ଶୁଭ ସମୟ ଅଟେ। ଆଜି ଆମେ ଜାଣିବା ଯେ କେଉଁ କାମଗୁଡ଼ିକ ଶୁକ୍ରବାରରେ କରିଲେ ଆଣିପାରେ ସଫଳତା ଓ ଶୁଭ ଫଳ। ନମ୍ବର 1, ବାସଗୃହ ନିର୍ମାଣ। ଯଦି ଆପଣ ନୂଆ ଘର ତିଆରି କରିବାକୁ ଚାହୁଁଛନ୍ତି, ଶୁକ୍ରବାର ଆପଣଙ୍କ ପାଇଁ ଶୁଭ। ଏହି ଦିନରେ ଆରମ୍ଭ କଲେ ଘର ଶାନ୍ତି ଓ ସମୃଦ୍ଧି ଦେଇଥାଏ। ନମ୍ବର 2, ଯାନବାହନ କିଣିବା। କାର୍, ବାଇକ୍ ବା ଅନ୍ୟ କୌଣସି ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାର ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ନମ୍ବର 3, ବିବାହ ଓ ବ୍ରତ। ଝିଅ ପୁଅଙ୍କ ବିବାହ କିମ୍ବା କୌଣସି ପୂଜା ବ୍ରତ ପାଇଁ ଶୁକ୍ରବାର ଅତ୍ୟନ୍ତ ମଙ୍ଗଳମୟ। ନମ୍ବର 4, ଧନ ସଞ୍ଚୟ ଓ ଋଣ ଗ୍ରହଣ। ଟଙ୍କା ଜମା କରିବା, ଋଣ ଲୋନ୍ ନେବା, ଋଣ ସୁଝିବା ଏହି ଦିନ ଶୁଭ ଅଟେ। ନମ୍ବର 5, ବିଦେଶ ଯାତ୍ରା। ଯଦି ବିଦେଶକୁ ଯିବା ଯୋଜନା ଅଛି, ଶୁକ୍ରବାରରେ ଯାତ୍ରା ଆରମ୍ଭ କରିଲେ ସଫଳତା ମିଳେ। ନମ୍ବର 6, ଦେବତାଙ୍କ ମନ୍ଦିର ନିର୍ମାଣ। ଦେବତା ଠାକୁରଙ୍କ ପାଇଁ ମନ୍ଦିର ତିଆରି କରିବା ଏହି ଦିନ ଅତି ଶୁଭ। ନମ୍ବର 7, କନ୍ୟାଦାନ ଓ ଭୂମି ଗ୍ରହଣ। କନ୍ୟା ବିବାହ କିମ୍ବା ଜମି କିଣା ବିକା କରିବା ଶୁକ୍ରବାର ଅତ୍ୟନ୍ତ ଶୁଭ ଦିନ ଅଟେ। ନମ୍ବର 8, ବ୍ୟବସାୟୀ ଆରମ୍ଭ ଓ କ୍ରୟ ବିକ୍ରୟ। ନୂଆ ଜିନିଷ କିଣିବା ବିକ୍ରି କରିବା ଭଳି କାମରେ ଯଦି ସଫଳତା ଚାହୁଁଛନ୍ତି, ତେବେ ଶୁକ୍ରବାର ବାଛନ୍ତୁ। ଶୁକ୍ରବାରକୁ କାହିଁକି ଶୁଭ ବୋଲି କୁହାଯାଏ? ଜ୍ୟୋତିଷଙ୍କ ମତରେ ଶୁକ୍ରବାରରେ ଶୁକ୍ର ଗ୍ରହର ପ୍ରଭାବ ଅଧିକ ଥାଏ। ଏହା ସୌନ୍ଦର୍ଯ୍ୟ, ସମୃଦ୍ଧି ଏବଂ ସଫଳତାର ସଂକେତ। ତେଣୁ ଏହି ଦିନ ଶୁଭ କାମ ଆରମ୍ଭ କଲେ ଶୁଭ ଫଳ ମିଳେ। ତେଣୁ ଆଗାମୀ ଶୁକ୍ରବାରରେ ଯଦି ଏମିତି କୌଣସି କାମ ରହିଛି, ନିଶ୍ଚିନ୍ତ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ପୁଣି ଫେରିବୁ ଆଉ ଏକ ରହସ୍ୟମୟ ଏପିସୋଡ୍ ନେଇ, ଯାହା ମନ ଓ ମାନସିକତାର ଗଭୀରତାକୁ ଛୁଇଁବ। ଜୟ ଜଗନ୍ନାଥ।